ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଜଗା ମାଜୁଲି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ତ ମାର୍ଗଶିର ମାସ ତୃତୀୟ ଗୁରୁବାର। ଆପଣମାନଙ୍କ ଘରେ ବି ନିହାତି ଝୁଣ୍ଟି ପଡ଼ିଥାଏ, ସମସ୍ତଙ୍କର ବି ଝୁଣ୍ଟି ପଡ଼ିଥାଏ। ଆମ ଘରେ ବି ଝୁଣ୍ଟି ପଡ଼ିଛି। ଚାଲନ୍ତୁ ଦେଖିବା ଆମ ଘରେ କିପରି ଭାବେ ଝୁଣ୍ଟି ପଡ଼ିଛି ଆଉ ମୁଁ କିପରି ପୂଜା କରିଥିଲି। ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା ଭୁଲିବେନି, ଜଗା ମାଜୁଲି ଏକ୍ସପ୍ରେସକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ନିଶ୍ଚୟ ଦେଖିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଲକ୍ଷ୍ମୀ ପୂଜା ମୁଁ ନିଜେ କରିଥିଲି ଆଜି। ଦେଖନ୍ତୁ କେତେ ସୁନ୍ଦର ସଜେଇଛି, ଫୁଲମାଳ ତାଙ୍କ ପାଇଁ ବି କରିଥିଲି। ଆମର ମାନେ ଲକ୍ଷ୍ମୀ ଠାକୁର ପିତ୍ତଳର ପୂଜା ହୁଏ। ପ୍ରତ୍ୟେକ ଗୁରୁବାର ବି ପୂଜା ହୁଏ ଆଉ ସେର ବସାଯିବ ଲାଷ୍ଟ ଗୁରୁବାର। ଚାଲନ୍ତୁ ଦେଖିବା କିପରି ଝୁଣ୍ଟି କାଟା ହେଇଛି ଆମ ଘରେ। ଚାଲନ୍ତୁ ଦେଖିବା। ଆପଣମାନେ ଦେଖିଲେ ଆମ ସିଡ଼ିରେ ସେ ଝୁଣ୍ଟିଟା କଟା ହେଇଛି। ଆସନ୍ତୁ ତଳକୁ ଯିବେ, ତଳେ କିପରି ଝୁଣ୍ଟି କଟା ଦେଖିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଜୁଲି ମା ସବୁ ବୁରି ବୁରି ଦେଇଛନ୍ତି ଝୁଣ୍ଟି ଗୁଡ଼ାକ, କେତେ ସୁନ୍ଦର ମାନେ କଟା ହେଇଥିଲା। ଦେଖନ୍ତୁ। ଏଠି ବି ଦେଖନ୍ତୁ। ପଛ କ୍ୟାମେରାଟା ଖରାପ ହେଇଛି, ସେଥିପାଇଁ କ୍ଲିଅର୍ ଆସୁନି। ଆଉ ଦେଖନ୍ତୁ, ଏଠି ବି ଆମର ଗେଟ୍ ପାଖରେ କେତେ ସୁନ୍ଦର ଝୁଣ୍ଟି କଟା ହେଇଛି। ଦେଖନ୍ତୁ, ଏଟା ଖାଲି ଧାନ ସିଝା ଚାଲିଛି। ଏଠି ଦେଖନ୍ତୁ, ଘଟ ବସିଛି ଆମର। ସକାଳ ମୁଁ ଉଠି ଘଟ ବସେଇଥିଲି ଦେଖିଲେ। କେମିତି ଲାଗିଲା ଝୁଣ୍ଟି ଆମ ଘରେ, ଆପଣମାନେ ନିହାତି କମେଣ୍ଟ କରି କହିବେ। ନିଶ୍ଚୟ ମୋର ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଖୁସି ରହିଲେ ମୁଁ ନିହାତି ମୁଁ ଖୁସି ରହିବି। ଆଶା କରୁଛି ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଜୁଲି ମାମା ତ ପଳେଇଛି ତା ପିସି ଘରକୁ, ଏବେ ନାହିଁ ଏଠି। ସକାଳେ ଆମର ଗରମ ଭାତ ଆଉ ଘାଣ୍ଟ ହେଇଥିଲା, କୋବି ଘାଣ୍ଟ। ଗୁରୁବାର ଦିନ ଆମର ସକାଳେ ଗରମ ଭାତ ହୁଏ, କାହିଁକିନା ବୁଧବାର ଦିନ ଯଦି ଆଇଁଷ ମିଷ ଭାତ ଥିବ ସେଗୁଡ଼ା ଖାଏନି। ନିହାତି ଭାବେ ଗରମ ଭାତ ହୁଏ ଆମର। ଆଉ ରାତିରେ ତ ଆମର ଭାତ ଖିଆଯାଏନି ଗୁରୁବାର ଦିନ। କିଛି ବି ରୁଟି ଖିଆଯିବ, 4ଟା ବେଳେ ରୁଟି ରାନ୍ଧିକି ଖାଇଦେବୁ, ଆଉ ରାତିରେ ଖାଉନୁ। ମୋତେ ଟିକେ ଥଣ୍ଡା ହେଇଛି, ସକାଳୁ ଗାଧେଇକି ମୁଁ ତଣ୍ଟି ଫଣ୍ଟି ବସିଯାଇଛି, ଥଣ୍ଡା ହେଇଛି, ସେଥିପାଇଁ କଥା ଗୁଡ଼ା କେମିତି ଶୁଣାଯାଉଥିବ। ସକାଳୁ ତ ପିସିରୁ ଯାଇଥିଲା, ଏବେ ଏଇ ଆସିଲା। ଆଉ ମୁଁ ତ ସକାଳୁ ପୂଜା ଫୂଜା କରୁଥିଲି, ଆଉ ତାର ସେବା ଟିକେ କରିପାରିନଥିଲି। ଗୋଟା କେମିତି ହେଇଛି, ଥଣ୍ଡା ହେଇଥିଲା ଏଇ 15 ଦିନ ହେଲା। ଦେଖନ୍ତୁ, ତାର ଖାଲି ମାନେ କେତେ ଅପରିଷ୍କାର ହେଇଛି, ମାନେ ଧୂଳି ହେଇଛି। ଦେଖନ୍ତୁ, ସକାଳୁ ତ ମୁଁ ପୂଜା କରିସାରିକି ଏବେ ଏଇ ଆସିଲାକୁ ତାର ଅବସ୍ଥା ଗାଈ ମୋର ତ କିଛି ହେଇନି। ଆଉ ନିଶ୍ଚୟ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଆପଣଙ୍କ ସାଥିରେ କଥା ହେବେ। ଆଉ ମୋର ଆମ ଘର ଝୁଣ୍ଟି କେମିତି ଲାଗିଲା, ଆଉ ଆପଣମାନେ ନିହାତି ଭାବେ କମେଣ୍ଟ କରି କୁହନ୍ତୁ। ଆଉ ଭୁଲିବେନି, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ କଥା ହେବି।